ମହାରାଜ, ଏ ହେଉଛି ବିଶୁ ମହାରଣା, ୱାର୍ଲଡର ନମ୍ବର 1 କାରିଗର। Hi Bishu, nice to meet you. ବହୁତ ଶୁଣିଛି ତମ କାରିଗରୀ ବିଷୟରେ। ଜାଣ ବିଶୁ, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ ଦୁରାରୋଗ୍ୟ କୁଷ୍ଠବ୍ୟାଧରୁ ମୁକ୍ତ ହୋଇଥିଲେ। ଆଉ ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ। ଆଜ୍ଞା ମଣିମା। ଆଉ ମୁଁ ସୂର୍ଯ୍ୟବଂଶର ଦାୟାଦ, ଏଇଠି ମନ୍ଦିର ତୋଳିବି। ଆଉ ସେ ମନ୍ଦିର ହେବ କାରୁକାର୍ଯ୍ୟରେ ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି। ଆଜ୍ଞା ଛାମୁ, ଆପଣ କେମିତି ମନ୍ଦିରକୁ ଗଢିବାକୁ ଚାହୁଁଛନ୍ତି ମୋତେ କୁହନ୍ତୁ, ମୁଁ ସେଇମିତି ମନ୍ଦିର ଗଢିବି। ମନ୍ଦିରର ଆକାର ସୂର୍ଯ୍ୟଦେବଙ୍କ ରଥ ପରି ହେବ, ଆଉ ଉତ୍କଳର କଳା ସହ ଆମ ସଂସ୍କୃତି, ପରମ୍ପରା ଓ ବିଜ୍ଞାନକୁ ମଧ୍ୟ ସୂଚିତ କରିବ। ରଥ 24ଟି ବିଶାଳ ପଥର ଚକ ଉପରେ ସ୍ଥାପିତ ହେବ, ଆଉ ରଥକୁ ଟାଣିବେ 7ଟି ଘୋଡ଼ା, ଯିଏ ସପ୍ତାହର 7 ଦିନକୁ ସୂଚେଇବେ। ଆଚ୍ଛା ବିଶୁ, ତମ 1200 କାରିଗର ମାନେ କେବେ ଆସିବେ? ଆଜ୍ଞା, କାରିଗର ତ ଆସିଯିବେ, ହେଲେ ଆଗ କାମ ଜିନିଷ ସବୁ ଆଣିବାକୁ ହବ। କଣ କଣ ସବୁ ଜିନିଷ ଆସିବ ଗୋଟେ ଲିଷ୍ଟ କରିଦିଅ। ଆଜ୍ଞା, ମାଙ୍କଡ଼ା ପଥର, କୋଚିଲା ପଥର ଫାର୍ଷ୍ଟ ଦରକାର, ଦେନ୍ ଲୁହା ଆସିବ। ହେଲେ ସାର୍, ଏତେ ବଡ ବଡ ପଥର ସବୁ ଏଠିକି କେମିତି ଅଣାଯିବ? ଆରେ ବିଶୁ, don't worry, ନଦୀ ବାଟରେ ସବୁ ଆସିଯିବ। ଦେଖ ବିଶୁ, ଏଇ ପଥର କାମ ପାଇଁ ରେଡି ତ? ଆଜ୍ଞା, ଇଏ ବେଷ୍ଟ ହେବ। ଖାଲି ଯେତେ ଶୀଘ୍ର ପହଞ୍ଚିବ କାମ ଷ୍ଟାର୍ଟ କରିଦେବା। ଆଚ୍ଛା, ଆଉ ଯାହା ଯାହା ଜିନିଷ ଦରକାର ସବୁ ମଗେଇ ଦିଅ, ଆଉ କାମ ଅତି ଶୀଘ୍ର ଷ୍ଟାର୍ଟ କର। ଆଜ୍ଞା, ଆଉ କିଛି ପଥର ଶଗଡ଼ରେ ଆସୁଛି। ହେ ସୂର୍ଯ୍ୟଦେବ, ଆପଣଙ୍କ କୃପାରୁ ସବୁ କିଛି ପ୍ରସ୍ତୁତ ହେଇଯାଇଛି, ଆଉ କାଲିଠାରୁ ମନ୍ଦିର କାମ ଆରମ୍ଭ ହେଇଯିବ।